ନାଇଁ ନାଇଁ ଭାଇ ନିହାତି ରଖିବେ, ଭାଇ ଏଖିନି ଟିକେ ଡିପ୍ରେସନରେ ଅଛନ୍ତି, ସେଥିପାଇଁ ରଖି ନାହାନ୍ତି। ମୋ ହିସାବରେ ଭାଇ ନିହାତି ରଖିବେ ପ୍ରତିଜ୍ଞା। ଆପଣ ଯେଉଁ ନାଇଁ ଭୁଲ ନାହିଁ କହିଲେ ନୁହେଁ, ଯେଉଁ ଗଣମାଧ୍ୟମରେ ଯେଉଁ ସବୁ ବାଜୁଛି ତାଙ୍କୁ ଟିକେ ଦେଖିକିରି ଟିକେ ଡିପ୍ରେସନରେ ଅଛନ୍ତି, ଭାଇ ନିହାତି ଆସିବେ, ପ୍ରତିଜ୍ଞା ନିହାତି ଦେବେ, ମୋର ଆଶା। ନାଇଁ ନିଆଁ ନଥିଲେ ତ ଧୂଆଁଟା କେବେ ଉଠିବନି, କିଛିଟା ସମ୍ପର୍କ ନିହାତି ଅଛି ମୁଁ ଭାବୁଛି। ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ବିରୋଧରେ ଆଲିଗେସନ ଆଣିଥିଲେ। ସେ ତ୍ରୁଟି କହିଥିଲେ କି ସେ ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ସେବନ କରୁଛନ୍ତି, ତାଦ୍ଵାରା ତାଙ୍କର ପ୍ରକୃତିଗତ ସମ୍ପର୍କ ସମ୍ପର୍କ ରହିଛି। ତାଙ୍କ ମା ମଧ୍ୟ କହୁଥିଲେ କି ଲକଡାଉନରେ ସେ କୁ ସଙ୍ଗରେ ପଡ଼ି କୁ ପଥକୁ ପଳେଇ ପଳେଇଥିଲେ ଓ ତାଙ୍କ ପାଖରେ ସେ ଫେରି ଆସନ୍ତୁ। ତ ତମର ତାର ପ୍ରତିକ୍ରିୟା କ'ଣ? ମୋର ପ୍ରତିକ୍ରିୟା ଏଇଆ ଯେ ଭାଇ ପୁଣି ଫେରିଯିବେ ଆଗ ଭଳି, ଯେମିତି ରହୁଥିଲେ, ଯେମିତି ସିନେମା ଭେଟି ଦେଉଥିଲେ ଓଡ଼ିଶାବାସୀଙ୍କୁ ସେମିତି ଭେଟିଦେବେ ପୁଣି, କିଛି ଅସୁବିଧା ନାହିଁ, ଭାଇଙ୍କର କିଛି ବି ହେଇନି, ଆଉ ଭେଟିଦେବେ, ସିନେମା ଭେଟିଦେବେ। ମୋ ହିସାବରେ କାଲି ମଧ୍ୟ ଯେଉଁ ଅକ୍ଷୟ ପାତ୍ର ମଧ୍ୟ ଦେଉଥିଲେ ପ୍ରତିକ୍ରିୟା କି ରଜ ତାଙ୍କ ଗୋଟେ ଫିଲ୍ମ ଆସୁଛି ବୋଲି। ହଁ ହଁ, ଦମନ ଗୋଟେ ପିକ୍ଚର ଆମେ ବି ଦେଖୁଥିଲୁ, ଭଲ ହେଇଛି, ତାର ଟ୍ରେଲର ଦେଖୁଥିଲୁ। ମୁଁ ତ ଦେଖିଛି ବହୁତ ପିକ୍ଚର ଭାଇଙ୍କର ଦେଖିଛି, ଏମିତି ନିହାତି ନିହାତି ମୁଁ ଆଶା କରୁଛି ଭାଇ ପୁଣି ଭେଟିଦେବେ ଫିଲ୍ମ, ପୁଣି ଆଗ ଭଳି ସେମିତି ସବୁ ସମାଧାନ ହେଇଯିବ, ପୁଣି ଆଗ ଭଳି ଭାଇ ଭେଟିଦେବେ। ତମେ ଭାବୁଛ କିଛି ମାତ୍ରାରେ ସମ୍ପର୍କ ରହିଛି ପ୍ରକୃତିର? ପ୍ରକୃତିଙ୍କ ସମ୍ପର୍କ ରହିଛି, ପ୍ରକୃତିର ତ ବହୁତ ଭୁଲ ରହୁଛି, ଯେହେତୁ ଭାଇ ଗୋଟେ ବିବାହିତ, ସେ ବି ତାଙ୍କ ସାଙ୍ଗେ ଲାଇଫରେ ଆସିବା ଏଇଟା ବହୁତ ବଡ଼ ଭୁଲ, ଲାଇଫରେ ଆସିବା ତାଙ୍କୁ ଧମକ ଦେବା ଫୋନ କରିକିରି ପୁରା ସବୁ ମୋତେ ବହୁତ ଭୁଲ ଲାଗୁଛି, ପ୍ରକୃତିଙ୍କର ବହୁତ ଭୁଲ। ନାଇଁ ବାବୁସାନ କହୁଥିଲେ, କ'ଣ କହୁଥିଲେ, ପ୍ରକୃତିଙ୍କ ମିଶ୍ରର ଇଏରେ ପଡ଼ିକି କହୁଥିଲେ, ଆସିଯାଇଛନ୍ତି ଏବେ ଘରକୁ, ମୋ ହିସାବରେ ଏବେ ଯାହା ସବୁ ହେବ ଠିକ୍ ହେବ।